ଯଦି ଏହି 5ଟି ଜିନିଷ ଆପଣଙ୍କ ପାଖରେ ଅଛି, କେହି ବି ରୋକିପାରିବେନି ଆପଣ ୟୁଟ୍ୟୁବର ବନିବାରେ କିମ୍ବା ୟୁଟ୍ୟୁବରୁ ବହୁତ ମାତ୍ରାରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଏହି 5ଟି ଜିନିଷ ଥିବା ନିହାତି ଦରକାର। दुनिया में ऐसे किसी का बाप नहीं आपको रोक सकता है। हेलो दोस्त, रमेश पुणी थर स्वागत करुचे आपनको मो यूट्यूब चैनल रे। जदि आपण माने मो चैनल रे नुआ आछंते, वीडियो को लाइक करंतु और शेयर करंतु और कमेंट करंतु और चैनल को मध्ये सब्सक्राइब करंतु। यदि फेसबुक रे देखुछंती, फेसबुक पेज को मध्ये फॉलो करंतु। तो संग माने चलंतु जानिबा से जिनिसटी कोन आपनको पाखरे थिबा दरकार। ए 5टी जिनिस जदि अछि ना आपनको पाखरे, आपनको केही भी रखि पारिबेनी, दुनिया रे आपनको केही भी रखि पारिबेनी यूट्यूबर बनिबारे आपनको। एटा मोर आपण मानक पय चैलेंज, एटा 100% मु ग्यारंटी दे कहूची। एटा आपण माने जदि आपन पाखरे अछि ना, आपण जेमिति भी हो ना काहे कि आज नहले काली यूट्यूबर निश्चय बनिबे। नंबर 1 जिनिस होची इंटरेस्ट, माने काम करबा प्रति आपनको इच्छा रहितबा दरकार। जदि काम करबार आपनकर इच्छा नाही, आपण कोउठी भी सक्सेस हेई परिबेनी, ए ग्यारंटी। तार अर्थ कोन देखंतु, माने करो आज आपण यूट्यूब चैनल गोटे खोलिबा पय चिंता करले, यूट्यूब चैनल आपण खोली देले, आज गोटे दिन वीडियो बनाइबे आ एडिटिंग करबे नै, छाड़ो मु आज वीडियो बनैली काली वीडियो एडिटिंग करबे, सेमति भाबले हबनी। एटा निहाती रहबा दरकार। आपण माने जेउ काम करूछंती सेही काम रे इच्छा रहबा दरकार। यदि आपनकर काम करबार इंटरेस्ट नाही, आपण माने कोउठी सफल हेबेनी। यदि आपण माने भाबिबे नाही आज तो मो सांगर बाहागर कि भाईर बाहागर कि भौणीर बाहागर, मु आज भोजी खाइबाक जिबी, काली वीडियो बनैबी, काली एडिटिंग करबी कहले चलिबनी। आपनको कांस्टेंट काम करिवार अछि, आ परे जाई आपण माने सक्सेस यूट्यूबर जने बनि पारिबे। नंबर 1 गला। नंबर 2 होची आपनको पाखरे पेशेंस थिबा दरकार, माने धैर्य रहबा दरकार। आपनको भीतर गोटे धैर्य रहिथिबा दरकार। काम करबा पई सब बेले धैर्य दरकार। आपण मानको पाखरे जदि धैर्य नाही, आपण माने केबे भी यूट्यूबर बनि पारिबे नाही। काहे कि ना परंतु आपण माने जदि धैर्य धरि काम करबे नै, आज टिके काम कले पुणी कहबे ना रे मु काली काम करबी, आज छाडी दियो मु काली काम करबी कहले हबनी। एते आपणकर काम थिले मध्ये आपनको टाइम हिसाब रे आपनको करबा पड़िबो। आपण मन तो काम कले 3-4 दिन आपण माने धरि के काम कले, ଆପଣଙ୍କ ଚ୍ୟାନେଲରେ ନା ଭ୍ୟୁଜ୍ ଆସିଲା ନା ସବସ୍କ୍ରାଇବ ବଢିଲା, ଏଇଟା ଦେଖିକି ଆପଣ ମାନେ ରିଆକ୍ସନ ହେବେ। ସେତେବେଳେ ଆପଣ ମାନେ କଣ କହିବେ, ନା ମୁଁ କେବେ ବି ଜଣେ ୟୁଟ୍ୟୁବର ହେଇପାରିବିନି। ଏମିତି ଯଦି ଭାବିବେ ଭାଇ, ଆପଣ ମାନେ କେବେ ବି ଜଣେ ୟୁଟ୍ୟୁବର ହେଇପାରିବେନି। ସେଥିପାଇଁ ଧୈର୍ଯ୍ୟ ଧରିକି କାମ କରିବାର ଅଛି। ଆପଣଙ୍କ ଭିଡିଓରେ ଭ୍ୟୁଜ୍ ଆସୁ କି ନ ଆସୁ, ଆପଣଙ୍କୁ 3 ମାସ କନଷ୍ଟାଣ୍ଟ କାମ କରିବାକୁ ପଡିବ। ଆରେ ଭାଇ ଆଜି ନହେଲେ ତ କାଲି ବି ଭ୍ୟୁଜ୍ ଆସିବ, ଆଜି ଯଦି ସବସ୍କ୍ରାଇବ ହେଇନି କାଲି ତ ସବସ୍କ୍ରାଇବ ହବ। ଆମ ଯଦି ଆପଣ ମାନେ ଲଗାତାର କରିବେ, ଆପଣଙ୍କୁ କେହି ରଖି ପାରିବେନି। ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେହି ବି ରଖି ପାରିବେ ନାହିଁ। 3 ନମ୍ବର ଗଲା। 3 ନମ୍ବର ଦରକାର ଟକିଂ ଷ୍ଟାଇଲ। ଟକିଂ ଷ୍ଟାଇଲ କାହିଁକି ଦରକାର ନା, ଦେଖନ୍ତୁ କଥାବାର୍ତ୍ତା ଶୈଳୀ ନିଶ୍ଚୟ ଦରକାର। ଦେଖର ଆପଣ ମାନେ ଗୋଟେ ଷ୍ଟୋରି ଭିଡିଓ ବନାଉଛନ୍ତି, ଖାଲି ଆପଣ ମାନେ ଚାଲିଛନ୍ତି, ଆପଣ ମାନଙ୍କର ଯଦି କଥାବାର୍ତ୍ତା ଯଦି ଲୋକଙ୍କୁ ଭଲ ଲାଗିବନି, ଆପଣଙ୍କର ଭିଡିଓ କିଏ ଦେଖିବ ଭାଇ? ସେଇଥିପାଇଁ ଆପଣଙ୍କ ପାଖରେ ଟକିଂ ଷ୍ଟାଇଲ ବି ଥିବା ଦରକାର। ଯଦି ଭଲସେ କଥାବାର୍ତ୍ତା କହିବନି, ଭଲସେ ଯଦି ଆପଣ ମାନେ ଷ୍ଟୋରି ଭିଡିଓ କହୁଛନ୍ତି କି ଯେକୌଣସି ଭିଡିଓ ନା କାହିଁକି, ଆପଣଙ୍କର କହିବାର ଶୈଳୀ ଯଦି ଠିକ ନାହିଁ, ଆପଣଙ୍କର ଭିଡିଓ କେହି ବି ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ଟକିଂ ଷ୍ଟାଇଲ ଥିବା ଦରକାର। କଥା କହିବାର ଶୈଳୀ ଆପଣଙ୍କ ପାଖରେ 100ରୁ 50% ଥାଉ ଚଳିବ। ଯେତିକି ସାରା ୟୁଟ୍ୟୁବର ଅଛନ୍ତି ନା, ସେମାନେ କେହି ବି ଫାଷ୍ଟ ଏମିତି କଥା କହି ଜାଣି ନଥିବେ। ଏମାନେ ବି ଆମ ଭଳି ଏମିତି କଷ୍ଟ କରିକି ଯାଇକି ସେମାନେ ନାମ କମେଇଛନ୍ତି। ସେମାନଙ୍କର ଗୋଟେ ବଡ ବଡ ୟୁଟ୍ୟୁବ ଚ୍ୟାନେଲ ଅଛି। ତାପରେ 4 ନମ୍ବର ହଉଛି ଭାଇ ଟ୍ୟାଲେଣ୍ଟ, ମାନେ ପ୍ରତିଭା। ଟ୍ୟାଲେଣ୍ଟ ତ ନିଶ୍ଚୟ ଦରକାର। ଯଦି ଆପଣ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ଟ୍ୟାଲେଣ୍ଟ ତ ଭାଇ ନିଶ୍ଚୟ ଦରକାର। ଟ୍ୟାଲେଣ୍ଟ ନଥିଲେ ଭାଇ ଆପଣ ମାନେ ୟୁଟ୍ୟୁବ ଚ୍ୟାନେଲ କେବେ ବି ଖୋଲି ପାରିବେନି। ସେଇଥିପାଇଁ ଆପଣ ମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ନିହାତି ଦରକାର। ଟ୍ୟାଲେଣ୍ଟ ରହିବା କାହିଁକି ଜରୁରୀ ଦେଖନ୍ତୁ, ଆପଣ ମାନେ ଯଦି ଭିଡିଓ ବନାଉଛନ୍ତି, ଭିଡିଓ କେମିତି ସର୍ଟ କରିବେ, ଭିଡିଓ କେମିତି ଏଡିଟିଂ କରିବେ, ଭିଡିଓ କେମିତି ଅପଲୋଡ କରିବେ, ଆଉ ପ୍ରୋଫେସନାଲ ଥମ୍ବନେଲ କେମିତି ବନେଇବେ, ଏଇଟା ତ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ନହେଲେ ଆପଣ ମାନେ ୟୁଟ୍ୟୁବର କେବେ ହେଇପାରିବେ ନାହିଁ। ଆଉ 5 ନମ୍ବର ହେଲା ଆରଗାନ୍ସ, ମାନେ ଅହଙ୍କାର। ଆପଣଙ୍କ ପାଖରେ ନଥିବା ଦରକାର। ଆପଣ ନୂଆ ନୂଆ ଭିଡିଓ ବନାଉଛନ୍ତି, ଆପଣ ଯାଇକି ଲୋକଙ୍କ ଆଗରେ କହିବେ ନା ମୁଁ ବି ଜଣେ ୟୁଟ୍ୟୁବର, ମୁଁ ବି ଗୋଟେ ୟୁଟ୍ୟୁବ ଭିଡିଓ ବନାଉଛି, ମୁଁ ବି ସବୁଦିନ ୟୁଟ୍ୟୁବ ଭିଡିଓ ବନେଇକି ଏମିତି ପଇସା କମାଉଛି, ଆପଣ କେବେ ବି ସେଇଟା ଲୋକଙ୍କ ଆଗରେ କହିବେ ନାହିଁ। ସେ ଅହଙ୍କାର ଆପଣଙ୍କ ପାଖରେ ନଥିବା ଦରକାର। ସେଇ ଅହଙ୍କାର ଗର୍ବ ଯଦି ଅଛି, ଆପଣ କେବେ ବି ୟୁଟ୍ୟୁବର ବନି ପାରିବେ ନାହିଁ। ତେଣୁ ଗ୍ୟାରେଣ୍ଟି ଦେଇକି ଲେଖିକି ଦେଉଛି, ଆପଣଙ୍କ ପାଖରେ ଗର୍ବ ଅହଙ୍କାର ଅଛି ନା ଭାଇ ମାନେ, କେବେ ବି ଆପଣ ମାନେ ୟୁଟ୍ୟୁବର ବନି ପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ ୟୁଟ୍ୟୁବର ଜଣେ ବନିବା ପାଇଁ କଣ କଣ ଜିନିଷ ଆବଶ୍ୟକ, ଆପଣଙ୍କ ପାଖରେ କଣ କଣ ଥିବା ଦରକାର, ଆପଣମାନେ ତ ନିହାତି ଜାଣିଲେ। ଦାମୀ ଫୋନ, ଦାମୀ କ୍ୟାମେରା, ଦାମୀ ସେଟଅପ ସବୁ କିଛି ଦରକାର ନାହିଁ ଭାଇ ୟୁଟ୍ୟୁବର ହେବା ପାଇଁ। ଆପଣଙ୍କ ପାଖରେ ଗୋଟେ ଭଙ୍ଗା ଫୋନ ବି ଅଛି ନା, ଆପଣ ଯଦି କଷ୍ଟ କରିବେ ନିଶ୍ଚୟ ଆପଣ ଜଣେ सक्सेस यूट्यूबर बनी पारिबे। को कहउनांती कामयाब किसको कहते हैं हम? जो इंसान दिक्कत परेशान झेल कर कामयाब होता है उसका हम कामयाब कहते हैं। यदि आपण माने मेहनत करिवेनी, काम करिवेनी, गोटे दिन काम करबे, गोटे दिन छाड़ी देबे, आ गोटे दिन काम करबे, मासे छाड़ी देबे, 10 दिन पर गोटे वीडियो अपलोड करबे, एमती करले आपण माने केबे भी यूट्यूबर बनी पारिबे नाही।
ଯଦି ୟୁଟ୍ୟୁବର ବନିବାର ଅଛି, ୟୁଟ୍ୟୁବରେ ପଇସା କମେଇବାର ଅଛି ଆଉ ସୋସିଆଲ ମିଡିଆରେ ଆପଣମାନେ ନାଁ କମେଇବାକୁ ଚାହୁଁଛନ୍ତି ତ କନଷ୍ଟାଣ୍ଟ ଆପଣମାନେ କାମ କରିବାକୁ ପଡ଼ିବ। ତ ସାଙ୍ଗମାନେ ଜଣେ ମଣିଷ ୟୁଟ୍ୟୁବରେ ପଇସା କମେଇବା ପାଇଁ, ନାଁ କମେଇବା ପାଇଁ ଆଉ ସକ୍ସେସ୍ ୟୁଟ୍ୟୁବର ବନିବା ପାଇଁ କଣ କଣ ଦରକାର ଆପଣମାନେ ତ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କଣ ବୁଝିପାରିଲେନି ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ। ଚ୍ୟାନେଲରେ ମଧ୍ୟ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ସାଙ୍ଗମାନେ ଫେସବୁକ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।